ପାଣି ପାଇଁ ଡହଳ ବିକଳ ଅଞ୍ଚଳବାସୀ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲାରେ। ପାଣି ପାଇଁ ଦୁର୍ବିଷ ହୋଇପଡ଼ିଛି ଅଞ୍ଚଳବାସୀଙ୍କ ଦୁଃଖ। ବାହାର ରାଜ୍ୟର ବିଭିନ୍ନ କମ୍ପାନୀ ଆସି ଏଠାରେ ମାଲେମାଲ ହେଉଥିବା ବେଳେ ଅଞ୍ଚଳ ପ୍ରତି ଥିବା ଦାୟିତ୍ୱକୁ ସତେ ଯେମିତି ଭୁଲି ଯାଇଛନ୍ତି। ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ଓ 14 ନମ୍ବର ୱାର୍ଡ ମଝିରେ ଥିବା ଆରିଆ ଷ୍ଟିଲର ବୋରୱେଲ ଦୀର୍ଘ ଦିନରୁ ଅଚଳ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ କଥା ମଧ୍ୟ ଆରିଆ ଷ୍ଟିଲ ଶୁଣିନଥିବା ସୂଚନା ମିଳିଛି। ଆରିଆ ଷ୍ଟିଲ କମ୍ପାନୀକୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ଦିନ ରାତି ବେଧଡକ ନିଜ ପ୍ଲାଣ୍ଟ ଚିମିନିରୁ ନାଲି ରଙ୍ଗର ପାଉଡର ଉଡ଼ାଇ ଚାଲିଛି। ହେଲେ ଆରିଆ ଷ୍ଟିଲ ଫାଉଣ୍ଡେସନ ପ୍ରାୟ 10 ବର୍ଷ ଆଗରୁ ନିଜେ ନିଜ ସିଏସ୍ଆର୍ ମାଧ୍ୟମରେ ଚଟେଇ ହାଟିଂଠାରେ ଏକ ବୋରୱେଲ ସହ 2000 ଲିଟର ପାଣି ଟାଙ୍କି ଗ୍ରାମବାସୀଙ୍କୁ ପିଇବା ପାଣି ପାଇଁ ଭେଟି ଦେଇଥିଲା। ହେଲେ ତାହା ଆଜି ଅଚଳ ଅବସ୍ଥାରେ। ସୂଚନା ଅନୁସାରେ, ଚଟେଇ ହାଟିଂ ଗ୍ରାମବାସୀ ଆରିଆ ଷ୍ଟିଲ ଫାଉଣ୍ଡେସନ ଦ୍ୱାରା ଦିଆଯାଇଥିବା ବୋରୱେଲରୁ ଅନେକ ଦିନରୁ ପାଣି ପିଇ ଆସୁଥିଲେ। ବୋରୱେଲର ସମସ୍ତ ଭରଣ ପୋଷଣ, ଯେମିତିକି ବିଦ୍ୟୁତ ବିଲ୍ ଓ ବୋରୱେଲ ମେଣ୍ଟେନାନ୍ସ ଭଳି ସମସ୍ତ ଦାୟିତ୍ୱ ନିଜେ ଆରିଆ ଷ୍ଟିଲ ଫାଉଣ୍ଡେସନ ବହନ କରୁଥିଲା ନିଜ ସିଏସ୍ଆର୍ ମାଧ୍ୟମରେ। ନେସ୍କୋ ବିଦ୍ୟୁତ ବିଭାଗ ଟାଟା ପାୱାର କମ୍ପାନୀ ହାତେଇବାରୁ ଟାଟା ପାୱାର କମ୍ପାନୀ ଚଟେଇ ହାଟିଂରେ ଥିବା ଆରିଆ ଷ୍ଟିଲ ଫାଉଣ୍ଡେସନ ତରଫରୁ ଦିଆଯାଇଥିବା ବୋରୱେଲର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ, ଯାହାଦ୍ୱାରା ଗ୍ରାମବାସୀମାନେ ନଦୀର ଦୂଷିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଉକ୍ତ ଗ୍ରାମବାସୀ। ଶେଷରେ ଗ୍ରାମବାସୀମାନେ କୌଣସି ଉପାୟ ନ ପାଇ 12 ନମ୍ବର ଓ 14 ନମ୍ବର ୱାର୍ଡର ୱାର୍ଡ ମେମ୍ବରକୁ ଏ ବିଷୟରେ ଜଣାଇଥିଲେ। ତେବେ ୱାର୍ଡ ମେମ୍ବର ଅଞ୍ଚଳ ବାସିନ୍ଦାଙ୍କ ପାଇଁ ନିଜ ଲେଟର ପ୍ୟାଡରେ ଲିଖିତ ଆକାରରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଆରିଆ ଷ୍ଟିଲ୍ କମ୍ପାନୀ, ଯେଉଁଥିପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆରିଆ ଷ୍ଟିଲ୍ କମ୍ପାନୀ ବିରୋଧରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ପାଇଁ ବହୁତ ଅସୁବିଧା ହେଉଛି। ଖରା ଦିନରୁ ଏଇ ଆରିଆ ପ୍ଲାଣ୍ଟ ଏଇ ଜାଗାରେ ପାଣି ସପ୍ଲାଏ କରୁଥିଲା, କିନ୍ତୁ ହେଇଗଲାଣି ବର୍ଷେ ପାଖାପାଖି ଏଇ ଜାଗାରେ ଆମେ ପାଣି ପାଇଁ ଏବେ ବହୁତ ଅସୁବିଧା ହେଉଛି। ଯେମିତିକି ପିଏଚଡି ପାଣି, ପିଏଚଡି ପାଣି ଆସୁଛି, କିନ୍ତୁ ବେଳେବେଳେ ସପ୍ଲାଏ ହେଉଛି, ବେଳେବେଳେ ଦେଉନି। ତ ପାଣି ପାଇଁ ଆମେ କୁଆଡ଼େ ବି ଏଇ ଜାଗାରେ ଆଉ ପାଇପାରୁନୁ। ଯେମିତିକି ଏଇ ଜାଗାରେ ବୋରିଂ ଯଦି ଗୋଟେ ଅଛି କେବଳ, ସେଇଟା ଯଦି ସେ ବି ମୋଟର ଯଦି ଖରାପ ହେଇଯାଉଛି। ମାନେ ଆରିଆ ଦଉଛି, ଏଠି ତା ସାଇନ୍ ବୋର୍ଡ ମାରି ଦେଇଛି। ଯେତେବେଳେ ପାଣି ଦଉଥିଲା ସେତେବେଳେ ତ ମାରି ନଥିଲା, କିନ୍ତୁ ସାଇନ୍ ବୋର୍ଡ ମାରି ଦେଲା ପରେ ପୁରା ସପ୍ଲାଏ ପାଣି ବନ୍ଦ କରିଦେଉଛି। ତାକୁ ଆମେ ବାରମ୍ବାର ତା ପାଖକୁ ଯାଇକି ଆମେ ବିଭିନ୍ନ ପ୍ରକାର ଆପ୍ଲିକେସନ ଚାରି ପାଞ୍ଚ ଥର ଦେଇ ସାରିଲୁଣି, ତଥାପି ସେ କିଛି ବି ମୁଣ୍ଡ ଖେଳଉନି। କହୁଛି ଗଲା ବେଳକୁ ହଁ ଆମେ ବୁଝିବୁ କହୁଛନ୍ତି, କିନ୍ତୁ ମୋ ନାଁ ଦୀପ୍ତିମୟୀ ସେଠି, ହାଟିଙ୍ଗର ବାସିନ୍ଦା। କଣ ହେଇଛି ଅସୁବିଧା ଏଠି ସବୁ? ଏଠି ପାଣି ପାଇଁ ଅସୁବିଧା ହେଉଛି। ସବୁ ଝିଅ ବୋହୂମାନେ ପାଣି ପାଇଁ ଯିବା ପାଇଁ ବାହାରକୁ ହଇରାଣ। ପାଣି ପିଏଚଡି ହେଲାଣି ଦେଢ଼ ବର୍ଷ ବୋରିଂ ବନ୍ଦ ହେଇଛି। ଆଗରୁ ପୁଣି ଚାଲୁଥିଲା। ମଝିରେ ଆମ ପାଖରୁ ସାଇନ୍ ବି ନେଉଥିଲେ, କହୁଥିଲେ ତମେ ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ତମେ ସାଇନ୍ ଦିଅ ଆଉ ଆମେ ଇଲେକ୍ଟ୍ରିକ୍ ବିଲ୍ ଭରିବୁ। କିନ୍ତୁ ମଝିରେ ଆଉ ଇଲେକ୍ଟ୍ରିକ୍ ବିଲ୍ ଭରିଲେ କି ନ ଭରିଲେ ଆମେ ଜାଣିନୁ। ଯେତେବେଳକୁ ଖରାପ ହେଲା, ଆମେ ଯାଇକି କହିଲୁ। କହିଲା ବେଳକୁ କହିଲେ ନା 1.5 ଲକ୍ଷ 2 ଲକ୍ଷ ଟଙ୍କା ଆପଣଙ୍କ ବିଲ୍ ହେଇଯାଇଛି, ଆମେ ଦେଇପାରିବୁ ନାହିଁ। ଦେଖନ୍ତୁ, ଆମେ ହେଉଛୁ ପିଏଚଡି ତରଫରୁ ଯେଉଁ ଲାଇନ୍ ଆସିଛି, ତାକୁ ଆମେ କହୁଛୁ କି ସବୁ ସବୁପଟେ ଠିକ୍ ସମୟରେ ଠିକ୍ ଭାବରେ ଦେବା ପାଇଁ। ଏଇଟା ଆମର ଏମଏଲଏ ମ୍ୟାଡାମଙ୍କର ଯୋଜନା ଅଛି କି ବଡ଼ବିଲ ପ୍ରତ୍ୟେକ ଅଞ୍ଚଳରେ ପାଇପ୍ ଯୋଗେ ପାଣି ଦିଆଯିବ। ସେଇ ପ୍ରୋସେସ୍ ଚାଲିଛି ଆଉ ସେଇ ଅନୁସାରେ ହିଁ ଦିଆଯିବ। ଆଉ ରହିଲା ଯେଉଁ ଆରିଆ କମ୍ପାନୀ ତରଫରୁ ଯେଉଁଟା କରାହେଇଛି, ସେଇଟା ଆମେ ତ ଏବେ ଜାଣିନୁ, ପୂର୍ବରୁ ହିଁ ହେଇଛି। ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ତ କେବେ ସେଟା ଆମେ ଜାଣିନୁ ନା, କେବେ ଇଲେକ୍ଟ୍ରିକ୍ ବିଲ୍ ଦେବେ କି ନାହିଁ, କ'ଣ କରିବେ, ସେଟା ଆମେ ଜାଣିନୁ। ଆମ ପରିଚୟଟା ହେଉଛି, ଆମେ ଚଟେଇହାଟିର, ମୋ ନାଁ ହେଉଛି ଅନିତା ପ୍ରସାଦ। ଆଉ ଏଠି ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯୋଉଠି ବି ଆମେ ଏଇ ନଦୀରୁ ବି ଆଣୁଥିଲୁ ପାଣି, ନଦୀରେ ବି ନା ଗୋଳିଆ ପାଣି। ଆମେ ବହୁତ ହଇରାଣ ହେଉଛୁ ଏଠି ପାଣି ପାଇଁ ବହୁତ। ସେଣ୍ଟେକ୍ସ ଗଲେ ବି ସେଠି ବି ଇଏ, ଆଉ ଗୋଟିଏ ସେଣ୍ଟେକ୍ସ ଦେଇଛି। ଆଉ ଏଇଟା ଆରିଆ ଦେଇଥିଲା, ଯୋଉ ଆରିଆ ଦେଇଥିଲା ଯେ ସେଇଟା ଜମା ଆମେ ଆଉ ପାଣି ଜମା ପାଉନୁ। ଆମେ ଲୋକମାନେ ଏତେ ହଇରାଣ ହେଉଛନ୍ତି ପାଣି ପାଇଁ। ଆଉ ଆମେ କ'ଣ କରିବୁ? ଆମେ 2 ଥର, 3 ଥର, 4 ଥର ଦେଲୁଣି ଆପ୍ଲିକେସନ, 2 ଥର ନେଇକିରି ପକେଇଲୁ, ହେଲେ ବି କେହି ମାନେ କେତେ ଦିନ ଶୁଣୁନାହାନ୍ତି। ହେଲାଣି ପାଣି? ଜଳ ହିଁ ଜୀବନ, କିନ୍ତୁ ତାହାର ଏକ ବ୍ୟତିକ୍ରମ ଦେଖାଦେଇଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ ଯେଉଁ ରହିଛି ଚଟେଇହାଟି, ବଡ଼ବିଲ ପୌରପାଳିକାର 12 ନମ୍ବର ଏବଂ 14 ନମ୍ବର ୱାର୍ଡ଼ ଯେଉଁଠି ରହିଛି, ସେଠି ଦେଖାଦେଇଛି ଯେଉଁ ଏକ ବୋରୱେଲ୍ ରହିଛି, ଯାହାକି ବର୍ତ୍ତମାନ ଅକାମୀ ହେଇକି ପଡ଼ିଛି, ଯାହା ପାଇଁ ଅଞ୍ଚଳବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ସ୍ୱଚ୍ଛ ପାଣି ପିଇବାକୁ ପାଉନାହାନ୍ତି ସେମାନେ ଏବଂ ଯେଉଁ ନଦୀର ଦୂଷିତ ଜଳ ତାକୁ ପାନୀୟ ଜଳ ଭାବେ ବ୍ୟବହାର କରିବା ପାଇଁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। କାହିଁକିନା ଏଇ ଯେଉଁ ରହିଛି, ଏଠି ଖଣି କମ୍ପାନୀ ସବୁ ରହିଛନ୍ତି, ସେ ଯେଉଁ ପେରିଫେରିଆଲ ୱାର୍କ ଦେଖେଇକିରି ଗୋଟେ ଗୋଟେ ବୋରୱେଲ୍ କରିଦେଉଛନ୍ତି ସିନା, ତା'ର ରକ୍ଷଣାବେକ୍ଷଣ କିଛି କରିନଥାନ୍ତି। ଯାହାକି ଏଠି ଦେଖାଦେଇଛି କି ଏ ଯେଉଁ ରହିଛି କେନ୍ଦୁଝର ଜିଲ୍ଲାର ଯେଉଁ ବଡ଼ବିଲ ଶିଳ୍ପାଞ୍ଚଳରେ ରହିଛି ଆର୍ୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ, ସେ ଏକ ବୋରୱେଲ୍ କରିଥିଲା ସତ, କିନ୍ତୁ ତା'ର କୌଣସି ରକ୍ଷଣାବେକ୍ଷଣ କଲା ନାହିଁ କିମ୍ବା ତା'ର କୌଣସି ବିଜୁଳିର ଯେଉଁ ଦେୟ ରହିଛି, ତାକୁ ବି ପୈଠ କଲା ନାହିଁ। ଯାହାଫଳରେ କି ସେଠୁ ବିଦ୍ୟୁତ ବିଚ୍ଛିନ୍ନ ହୋଇ ବୋରୱେଲ୍ଟି ଅକାମୀ ହୋଇ ପଡ଼ିଛି। ଏବଂ ଯେଉଁ ଦେଖାଯାଇଛି, ଆରିଆ ଷ୍ଟିଲ୍ ଯେଉଁ ରହିଛି, ସେଇ ଏକ ତ ସେ ଯେଉଁ ପ୍ରଦୂଷଣ କରୁଛି, ତା'ର ମାତ୍ରାଧିକ ପ୍ରଦୂଷଣ କରୁଛି, ଯାହାକି ଆମେ ଗଣମାଧ୍ୟମରେ ବାରମ୍ବାର ତାକୁ ଆପଣମାନଙ୍କୁ ଦେଖେଇଛୁ ହେଟା। ଏବଂ ସିଏ ଯେଉଁ ରହିଛି ନଦୀ ଜଳ, ତାକୁ ଯେଉଁ କାର ନଦୀ ରହିଛି, ତାକୁ ବି ମଧ୍ୟ ତା'ର ଯେଉଁ ବର୍ଜ୍ୟବସ୍ତୁ ରହିଛି, ସେ ନଦୀକି ଛାଡ଼ି ନଦୀକୁ ଜଳକୁ ପ୍ରଦୂଷିତ କରୁଛି, ଯାହାକୁ କି ଅଞ୍ଚଳବାସୀ ମାନେ ବ୍ୟବହାର କରି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବା ସହ ଦୁନିଆ ରୋଗଗ୍ରସ୍ତ ହେଉଥିବା ନଜିର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।